ଜୟ ଜଗନ୍ନାଥ। ଏଜୁକେସନାଲ ଜ୍ଞାନପୀଠକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପି ଏମ୍ କିଷାନର 16ତମ କିସ୍ତି ବିଷୟରେ ଆଲୋଚନା କରିବା, ଯେଉଁ କିସ୍ତିଟି ଆପଣମାନଙ୍କୁ 2000 ବଦଳରେ 3000 ମିଳିବାର ଆଶା ଅଛି ଏବଂ ଏହାକୁ ପ୍ରସ୍ତାବ ମଧ୍ୟ ରଖାହେଇଛି। आज के नए भारत का किसान पहले से अधिक समृद्ध, सशक्त और आत्मनिर्भर है। प्रधानमंत्री श्री नरेंद्र मोदी जी के नेतृत्व में पिछले 10 वर्षों में लगातार कृषि और कृषक को और ऊर्जावान बनाने के लिए कई कदम उठाए गए हैं। पीएम किसान निधि ने उनकी बहुत बड़ी चिंता को कम कर दिया है। 2 लाख करोड़ रुपए से ज्यादा सीधे किसानों के बैंक खातों में ट्रांसफर किए गए। इन्हीं में से एक महत्वपूर्ण कदम है पीएम किसान सम्मान निधि योजना। ଆମର ସରକାରୀ ୱେବସାଇଟ୍ ପି ଏମ୍ ଇଭେଣ୍ଟରେ ପ୍ରତ୍ୟେକ ଥର କିସ୍ତି ଆସିବା ପୂର୍ବରୁ ମେସେଜ୍ ଆସିଥାଏ। ଆପଣମାନେ ଦେଖିଥିବେ, 15ତମ କିସ୍ତିରେ କିଛି ଦିନ ପୂର୍ବରୁ ମେସେଜ୍ ଆସିଥିଲା। ତେଣୁ ଏଥର 16ତମ କିସ୍ତିର କିଛି ମେସେଜ୍ ଆସିନାହିଁ, କିନ୍ତୁ ବର୍ତ୍ତମାନ ପି ଏମ୍ କିଷାନ ୱେବସାଇଟ୍ରେ ତାର ବିଗ୍ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଯଦି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ପି ଏମ୍ କିଷାନର ସାଇଟ୍କୁ ଯାଇ I D number ଦେଇ ଆପଣମାନେ ଦେଖିବେ, ତାହେଲେ ସେଠାରେ waiting for approval by state ଆସିଗଲାଣି। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ରିସେଣ୍ଟଲି ଅପଡ଼େଟ୍ ଆସିଗଲା, ଆପଣଙ୍କ ପି ଏମ୍ କିଷାନର ଅପଡ଼େଟ୍ ଆସିଗଲା। ଦେଖନ୍ତୁ, ଏଠାରେ ଭଲକରି ଦେଖନ୍ତୁ, 28 ଫେବୃଆରୀ 2024 ଆପଣଙ୍କୁ ଡେଟ୍ ପୁରା ଫିକ୍ସ ଡେଟ୍ ଆସିଗଲା। 28 ଫେବୃଆରୀ 2024 ତାରିଖ ଦିନ ଆପଣଙ୍କର ପି ଏମ୍ କିଷାନର 16ତମ କିସ୍ତି ଆସିଯିବ ଆପଣଙ୍କ ଖାତାକୁ, ଆପଣଙ୍କ ଖାତାରେ ଡିପୋଜିଟ୍ ହେଇଯିବ। ତେଣୁ ବଡ଼ ଅପଡ଼େଟ୍ ଆସିଗଲା, ଆପଣ ବ୍ୟସ୍ତ ହେବାର ନାହିଁ। ତେଣୁ କୁଁୱର ବିଜୟ ଶାହା ସାର୍ କିଛି ଦିନ ପୂର୍ବରୁ ତାଙ୍କ ଟ୍ୱିଟରରେ ଆମକୁ କିଛି ମେସେଜ୍ ଦେଇଥିଲେ। ସେ 3000 ଟଙ୍କା ହେବାର କିଛି ଗୋଟେ ମେସେଜ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆପ୍ରୁଭାଲ୍ ହୋଇନାହିଁ। ତେଣୁ ଏ 16ତମ କିସ୍ତିରେ 3000 ଟଙ୍କା ଆସିନପାରେ, କିନ୍ତୁ ନେକ୍ସଟ କିସ୍ତି 17ତମ କିସ୍ତିରେ 3000 ଟଙ୍କା ଆପ୍ରୁଭ୍ କରିବାର ମୋଦି ଗଭର୍ଣ୍ଣମେଣ୍ଟର ପ୍ରସ୍ତାବ ରହିଛି। ତେଣୁ ଆପଣମାନେ ଏଠାରେ ଦେଖନ୍ତୁ, waiting for approval by state ଆସିଗଲାଣି। ତେଣୁ ଆଉ କିଛି ଦିନର ଅପେକ୍ଷା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।